ଆଜି ବି ଭୂତକୁ ନେଇ ଅନେକଙ୍କ ମନରେ ଭୟ ରହିଛି, ଯଦିଓ ଭୂତ ବୋଲି କିଛି ଅଛି କି ନା ସ୍ପଷ୍ଟ ହୋଇନାହିଁ। ତେବେ ଭୂତକୁ ଗ୍ରହଣ କରିବାକୁ ବୈଜ୍ଞାନିକମାନେ ରାଜି ନୁହନ୍ତି, ଏହା କେବଳ ମନର ଭ୍ରମ। ପିଲାଦିନେ ମଧ୍ୟ ଆମେ ବୁଢ଼ୀ ମା କଳରେ ବହୁତ ଗପ ଶୁଣିଥାଉ ଭୂତକୁ ନେଇ। ଭୂତକୁ ନେଇ ଅନେକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ତେବେ ଆଜି ଜଣେ ମାଆଙ୍କ ଗର୍ଭରୁ ଏକ ଅଦ୍ଭୁତ ଶିଶୁ ଜନ୍ମ ଗ୍ରହଣ କରିଛି। ଜନ୍ମିତ ଶିଶୁଟିର ଗୋଟିଏ ଆଖି, ତାହା ପୁଣି କପାଳରେ, ସେହିପରି ମୁହଁ ନାହିଁ କହିବା ଠିକ୍ ହେବ। ଏଭଳି ଅଦ୍ଭୁତ ଶିଶୁ ଜନ୍ମ ନେଇଥିବା ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ। ସେହିପରି ମୁହଁ ନାହିଁ କହିବା ଠିକ୍ ହେବ ଏଭଳି ଅଦ୍ଭୁତ ଶିଶୁ ଜନ୍ମ ନେଇଥିବା ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ। ସତକୁ ସତ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଜଣେ ମା 10 ମାସ ଗର୍ଭବତୀ ରହି ଏକ ଅଦ୍ଭୁତ ସନ୍ତାନକୁ ଜନ୍ମ ଦେଇଛନ୍ତି। ସୂଚନା ମୁତାବକ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସରେ ମେଡିକାଲ ନେବା ବାଟରେ ଗୋଟିଏ ଆଖି ଥିବା ପିଲା ଜନ୍ମ ହୋଇଥିଲା। ତେବେ ପିଲାର ନାକ ମୁହଁ ନଥିଲା, ଏହାକୁ ଦେଖି 108ରେ ଥିବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଏଭଳି ପିଲା ଜନ୍ମ ମୋ ଚାକିରି ଭିତରେ ଦେଖିନଥିଲି। ତେବେ ସଙ୍ଗେ ସଙ୍ଗେ ନିକଟସ୍ଥ ବାଙ୍ଗିରିପୋଷି ଡାକ୍ତରଖାନା ନେବାବେଳେ ପିଲାର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ମା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏବେ ଲୋକଙ୍କ ଭିତରେ ଆଲୋଚନା ଚାଲିଛି ଯେ ମଣିଷ ପେଟରେ ଭୂତ ଛୁଆ ଜନ୍ମ ହେବା ଏକ ବିରଳ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS ଓଡ଼ିଆ।